ଜଲ୍ଦି ସେ ଡାଉନଲୋଡ଼ କରନ୍ତୁ ଫୋର୍ଫୋନ୍ ଆପ୍ଲିକେସନ୍, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଏବଂ ତୁରନ୍ତ ପାଆନ୍ତୁ ପେଟିଏମ୍ କ୍ୟାଶ୍ 50 ଟଙ୍କା। ଜଲ୍ଦି କରନ୍ତୁ। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ପ୍ରଭାବରେ ଆସନ୍ତା 27 ତାରିଖରୁ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା। ହ୍ୟାଲୋ ଫ୍ରେଣ୍ଡ, ମୁଁ ରାନୀ, ଆପଣମାନେ ଦେଖୁଛନ୍ତି SLTV ଓଡ଼ିଆ। ଆସନ୍ତୁ ନଜର ପକାଇବା ଆଜିର ପାଣିପାଗର ଖବର ଉପରେ। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ପ୍ରଭାବରେ ସାରା ରାଜ୍ୟରେ ଆଜି ବର୍ଷା ହୋଇଛି। ଏହି ଲଘୁଚାପ ପ୍ରଭାବରେ ଆସନ୍ତା 4 ଦିନ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେବାକୁ ଥିବା ବେଳେ ଉପକୂଳ ଓଡ଼ିଶାରେ ବିଭିନ୍ନ ଜିଲ୍ଲାରେ 27ରୁ 28 ତାରିଖରେ ପର୍ଯ୍ୟନ୍ତ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ଭୁବନେଶ୍ୱର ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି। ପାଣିପାଗ ପୂର୍ବାନୁମାନ ଅନୁଯାୟୀ ରବିବାର ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି, ସୋନପୁର, ବୌଦ୍ଧ ଓ ପୁରୀରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। କେତେକ ସ୍ଥାନରେ 100 ମିଲିମିଟର ପାଖାପାଖି ବର୍ଷା ହୋଇପାରେ। 26 ତାରିଖରେ ରାଜ୍ୟର କେତେକ ସ୍ଥାନରେ ବର୍ଷା ହେବାକୁ ଥିବା ବେଳେ 27 ଓ 28 ତାରିଖରେ ଉପକୂଳ ଓଡ଼ିଶା ସମେତ ଦକ୍ଷିଣ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ମଙ୍ଗଳବାର ମୟୂରଭଞ୍ଜ, କେନ୍ଦୁଝର, ଢେଙ୍କାନାଳ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କନ୍ଧମାଳ, ଗଞ୍ଜାମ, ନୟାଗଡ଼, ଖୋର୍ଦ୍ଧା, ସୁନ୍ଦରଗଡ଼ରେ ବର୍ଷା ହେବ। ସେହିପରି ବୁଧବାର ପୁରୀ, ଜଗତସିଂହପୁର, କଟକ, ଯାଜପୁର, କେନ୍ଦୁଝର, ମୟୂରଭଞ୍ଜରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାକୁ ଥିବା ବେଳେ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଢେଙ୍କାନାଳ, ଖୋର୍ଦ୍ଧା, ମାଲକାନଗିରି, କୋରାପୁଟ, ନବରଙ୍ଗପୁରରେ ପ୍ରବଳ ବର୍ଷା ହେବ। ପାଣିପାଗ କେନ୍ଦ୍ରର ସୂଚନା ଅନୁଯାୟୀ ଟିଟିଲାଗଡ଼ରେ ଆଜି ସର୍ବାଧିକ 62 ମିଲିମିଟର ବର୍ଷା ହୋଇଥିବା ବେଳେ ବାଲେଶ୍ୱର ଓ ଚାନ୍ଦବାଲିରେ 2 ମିଲିମିଟର, କଟକରେ 1 ମିଲିମିଟର, ପାରାଦୀପରେ 12.8 ମିଲିମିଟର, ଭୁବନେଶ୍ୱରରେ 3 ମିଲିମିଟର, ଗୋପାଳପୁରରେ 13.2 ମିଲିମିଟର, ଅନୁଗୁଳରେ 7 ମିଲିମିଟର, ଝାରସୁଗୁଡ଼ାରେ 5 ମିଲିମିଟର, କେନ୍ଦୁଝରରେ 17.7 ମିଲିମିଟର, ତାଳଚେରରେ 10 ମିଲିମିଟର, କୋରାପୁଟରେ 6 ମିଲିମିଟର, ମାଲକାନଗିରିରେ 4 ମିଲିମିଟର, ଦାରିଙ୍ଗବାଡ଼ିରେ 2 ମିଲିମିଟର ବର୍ଷା ହୋଇଛି। ତ ଫ୍ରେଣ୍ଡ, ମୁଁ ଆଶା କରୁଛି ମୁଁ ଆପଣମାନଙ୍କୁ ପାଣିପାଗର ପୁରା ଖବର ଦେଇଥିବି। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ।